ଆମ୍ବ ଝଡ଼ି ଝଡ଼ି ସରିଗଲାନି। କିଏ ନଉଛି ଆଉ? ଓ ବୋକା ଚୋଦାଟା ଆସୁଛି ଯେ ସବୁ ଆମ୍ବ ନେଇଯାଉଛି। କି କହିବି ତାକେ ଆଉ କି ଦେଖିଲେ ଯୋଉଦିନ ପାଇବି ତାকে ଠକିବି ଯେ ଠକା ଠକିବି ଯେ ଠକା। ତାର ଆଜି ତ ଆମ୍ବ ସରେଇଦେବି ଆଉ ଆଜି ମାରି ମାରି ଆମ୍ବ ସରେଇଦେବି କାହିଁକି ଆମ୍ବ ଘରେ ତ ମାରିବି। କିଏ ବା ମୋର ଆମ୍ବ ପାଳୁଛି? হ্যাঁ କିଏ ଭାଇ ଆମ୍ବ ପାଳୁଛି? ଏ ବଳ ଆଇଲା ଛାଡ଼ିଦେ ମତେ ଛାଡ଼ିଦେ ଆମ୍ବ ପାଳୁଛି କିଏ କହିଲା ବେ? ଆମ୍ବ ପାଳୁଛି କିଏ କହିଲା ବେ? ମୁଇଁ ମୋର ନିଜ ରିଜାରେ ପାଳିଲି ବେ ତୋର କିସ ଯାଉଛି? ବାଡ଼ି ମତେ କିଲେ ମାରୁ ବେ ବାଡ଼ି ମୋର ମାଆକେ କହିଦେବି ବାଡ଼ି ମୋର ମାଆକେ କହିଦେବି ବାଡ଼ି ମୋର ମାଆକେ କହିଦେବି ମୋର ମାଆକେ